4 दिन आगरू हेमंत कुमार लहजाल भाई आमके इंस्टाग्राम रे मेसेज करिथिले कि भाई मोर ना होचे हेमंत कुमार लहजाल, मोर भाईर ना सुमंत कुमार लहजाल। आमे कलमपुर पाखर गोटे गाँव रे रहीसुँ। आउ 7-8 वर्ष आगरु मोर भाई सुमंत सांगे जिन घटना घटी जाइथिला से घटना परे मुई भी भावसी कि हाँ, भूत प्रेत काला जादू तंत्र मंत्र एंता किसी जिनिस भी आम समाज रे रोचे आउ तार रीजन जाणने पारवार केनता किना काम करते सेटा आउ मुई भी बिलीव करवा लगी बाध्य होली लास्ट रे आम घरे जहाँ जहाँ घटना घटी जाइथिला सेटा के लिखिकिना आज भी से घटना के मोर माँ जितेबले भावसी आज भी से कांदी पकईसी। वीडियो स्टार्ट करवारु गोटे जिनिस में कहबी जे जे भाई भौणी माने आमर कलमपुर पाखे अछ ये स्टोरी से मने भी जानी थी वो आउ पाखापाखी बहुत गाँव लोक ये स्टोरी जानसन काजे कि सब लोग जानी जाइ थिले तांकर फैमिली रे जेन घटना घटी जाइ थिला ए विषय रे। तो आपण माने जदि जानी छन ना ये स्टोरी बोले तो बहुत भल कथा, नहीं जानी बोले इयरफोन लगे दियन चल स्टोरी स्टार्ट करवा। लजल भाई स्टोरी मेसेज कला बेले सेने कही थी जे भाई स्टोरी जिते बेले कहब ना मने टिके मॉडिफिकेशन कर देबो आउ आम रियल नेम मने कहबाटा ठीक नहीं से। तो पाखापाखि टाइटल नेम भितर जेनटा भी गोटे मॉडिफिकेशन कराई जाइए भाई किसी टेंशन नबार नहीं ना। तो चलन स्टोरी स्टार्ट करमा। तो भाई कहबार हिसाब से जेनता कि पाखापाखि यहाँ 7-8 वर्ष तलर कथा आउ से टाइम रे जी भी गोटे गवर्नमेंट जॉब करूथिले माने लोक से मनके रेस्पेक्ट दोथिले। आज सिना गवर्नमेंट जॉब पछे लोक आ बेसी नहीं दौड़ी बारना, बिजनेस प्राइवेट जॉब बहुत सारा अपॉर्चुनिटी रही जाइछे। बाकी से टाइम रे गवर्नमेंट जॉब समस्तंकर लाइफ रे गोटे इम्पोर्टेंट रोल प्ले करूथिला आउ बहुत जनकर लाइफ रे आज भी गवर्नमेंट जॉब गोटे इम्पोर्टेंट रोल प्ले करसी। आउ समस्त जानिछन कि गवर्नमेंट जॉब मिलले किए सहज रे छाड़न नहीं ताकि लाइफ टाइम कसन। आउ हेमंत भाई भाई सुमंत भाई जी कि गवर्नमेंट जॉब करूथिले से छोट बेलु प्राय टाइम बलांगीर रहिकिना ताकर पढ़ापढ़ी सरे थिले। आउ बलांगीर रे रहला टाइम रे सुमंत भाई भेटी थिले हेमांगिनी भौणी सांगे। आउ हेमांगिनी भौणीकर बयस होचे सुमंत भाई 2-3 वर्ष छोट। आउ से टाइम रु तांकर लव स्टोरी स्टार्ट ही जाइथिला हेमंगिनी आउ सुमंत भाईंकर। बाकी किछि प्रॉब्लम जोगरु आके जतेबेले सुमंत भाई जानी पारले कि हेमंगिनी आउ तांकर रिलेशन किछि आके जाइ नै पारे आउ हेमंगिनीर भौणीर गोटे गहरा राज जानले कि से ताकर लागि लायक नै से भितरे भितरे चीटिंग करुछि। आउ सुमंत भाई जतेबेले भी तांकर गाँ के पले आछन हेमंगिनीर बलांगीर आउ गोटे लोक सांगे किसी संपर्क अच्छे। तो जितेबले सुमंत भाई ये सब जिनिस जानी पारसन एटा तो जल्दी जानी नहीं पारन बाकी किसी वर्ष पर जानी जाएसन। आउ सुमंत भाई बुझी नहीं पारन कि काणा करबे काणा नहीं। आउ फाइनाली तांकर जहाँ भी संपर्क हेमंगिनी भौणी सांगे थी सब संपर्क से भांगी देसन आउ निजर गाँ के पले आइसन जितेबले से गोटे गवर्नमेंट जॉब पाई जाएसन। बयस तांकर जितेबले हेई जैसी बढ़ी चालसी स्वाभाविक कथा तांक घरे मैरेज फेरेज लगी प्रस्ताव खोजबे झियो खोजबे से टाइम रे काणा हेसी तांकर घरे सुमंत भाई लगी प्रस्ताव खोजसन। आउ बहुत जगार प्रस्ताव प्रस्ताव ठीक ठीक प्रस्ताव होती बाकी प्रॉब्लम एटा होती कि किसीटा प्रस्ताव सुमंत भाई के पसंद नहीं आसता किसीटा प्रस्ताव तांकर घर लोक पसंद नहीं आसता एंता है पाखापाखी प्रस्ताव खोजारे गोटे वर्ष बीती जाएसी। जेतेबेले फाइनाली सुमंत भाईंकर लागि गोटे भल प्रस्ताव एका पले आइसी कलाहांडीर तो सुमंत भाई रेडी जायसन तांकर फैमिली मेम्बर भी रेडी थीसन। आउ हेमंगिनी भौणी से टाइम रे जानी पारसन कि ऑलरेडी सुमंतर मैरिज ठीक ही गला ना आउ केन झियो सांगे ठीक हेछे काणा हेछे सब जिनिस जानी पारसन। तो बहुत कष्ट रे से टाइम रे हेमंगिनी भौणी सुमंत भाई के कांटेक्ट करसन आउ कहसन कि तुम तो मैरिज ठीक ही गला ना आउ मैं तुमके किसी जिनिस कहबा के चाहूँचे जेनटा आज तक नहीं कही थी तुमके भूल मागबा के चाहूँचे थरे आसिकिना मत गोटे थर भेट आउ मुई तुम मैरेज रे किसी इंटरफियर नहीं करें किसी भी प्रॉब्लम क्रिएसन नहीं करें। बाकी जेहेतु हेते बर्ष आम सांगे किटा जिनिस सेयार करबार अच्छे नहीं करी पारि आज तक आउ भेटले करी पारमा तो तुम प्लीज आसो
ଆଉ ଥରେ ମୋତେ ଭେଟିକିନା ଯାଅ, ଆଉ ତୁମେ ପରେ ଯାଇକିନା ଆରାମସେ ଘରେ ମ୍ୟାରେଜ୍ କରିପାର, ତୁମେ ନିଜର ଜୀବନକେ ଆଗକେ ନେଇପାର, ଆଉ ମୋର ଇନେ କିଛି କହିବାର ନାଇଁ ନା। ତ ସୁମନ୍ତ ଭାଇ ବି ଗୋଟେ ଭଲ ପ୍ରକୃତିର ଲୋକ ଥିସନ୍, ଲୋକର ମନ କଥା ବୁଝୁଥିସନ୍, ତାଙ୍କର ଫିଲିଙ୍ଗସ୍ ବୁଝିକିନା ସେ ତାପରେ କହିସନ୍ କି ହଁ ମୁଇଁ ଥରେ ବଲାଙ୍ଗୀର ଯିବି, ଆଉ ତୁମର ସାଙ୍ଗେ ଭେଟ୍ବି, ଆମେ କଥାବାର୍ତ୍ତା ହେମା। ଆଉ ଯଦି ଭଗବାନ ନେଇ ଚାହିଁବାର ଆମେ ଦୁଇ ଜଣ ଆଗକେ ଯିମା ବେଲେ ତ ଏଟା ନେଇ ଏକା ହେଇପାରେ, ଆଉ ଯାହା ହେଲା ହେଲା। ତ କାଁ ଯେ ମନ ଦୁଃଖରେ ଆମ ରିଲେସନ୍କେ ଭାଙ୍ଗମା, ସୁଖରେ ଦୁଃଖରେ ଏନ୍ତା କଥାବାର୍ତ୍ତା ହେଇକିନା ଏକା ରିଲେସନ୍କେ କ୍ଲୋଜ୍ କର୍ମା। ଆଉ ଠିକ୍ ଅଛେ, କିଛି ଅସୁବିଧା ନେଇ ନା, କିଛି ଦିନ ପରେ ମୁଇଁ ବଲାଙ୍ଗୀର ଆସବାର ଅଛେ, ଆଉ ତମକେ ଭେଟିଦେବି, ତମେ କିଛି ଚିନ୍ତା ନେଇ କର, କି ବିଷୟରେ ବେଶୀ ନେଇ ଭାବ। ମୁଇଁ ଛାଡ଼ ତମର ସାଙ୍ଗେ ରିଲେସନ୍ରେ ରହିନି ପାରିଲି, ଆଉ କିଏ ରହିବ, ଆଉ କାହା ସାଙ୍ଗେ ମ୍ୟାରେଜ୍ କରିବ, ତମ ଜୀବନ ବି ସୁଖରେ କଟବା। ତ ହେମାଙ୍ଗିନି ଭଉଣୀ ବହୁତ ଖୁସିକିନା କହିସନ୍, ହଁ ସୁମନ୍ତ ତମ ଯେତେବେଳେ ଟାଇମ୍ ହେବା ପ୍ଲିଜ୍ ଆସିକିନା ମୋତେ ଥରେ ଭେଟି ଦିଅ, କିଛିଟା କଥା କହିବାର ଅଛେ, କିଛିଟା କଥା ତମର ସାଙ୍ଗେ ସେୟାର କରିବାର ଅଛେ। ବର୍ଷା ଦିନର କଥା, ସୁମନ୍ତ ଭାଇ ଦିନେ ଟାଇମ୍ କାଢ଼ିକିନା ଆମର କଳାହାଣ୍ଡିରୁ ବଲାଙ୍ଗୀର ବାହାରି ପଡ଼୍ସନ୍, ଆଉ ଫାଇନାଲି ବଲାଙ୍ଗୀର ପହଞ୍ଚି ଯାଏସନ୍। ବର୍ଷା ବହୁତ ହଉଥିସି, ଆଉ ହେମାଙ୍ଗିନୀ ସାଙ୍ଗେ କଣ୍ଟାକ୍ଟ କରସନ୍ କେନ୍ ଭେଟ୍ମା କାଣା। ତ ହେମାଙ୍ଗିନୀ ଭଉଣୀ କହସନ୍ କି ଆମ ଘରକେ ଏକା ପଳେଇ ଆସ, ଆଉ ହେମାଙ୍ଗିନୀ ଭଉଣୀଙ୍କର ବାପା ନେଇଥାଉନ୍, ଖାଲି ତାଙ୍କର ମା ଆଉ ସିଏ ରହୁଥିସନ୍, ଆଉ ତାଙ୍କର ମା ବି ସବୁ ଜିନିଷରେ ଜାଣିଥିସନ୍। ତ ତାଙ୍କର ମା ବି କହସନ୍ କି ସୁମନ୍ତ ବାବୁ ଯାହା ହେଲା ହେଲା, ଆଉ ଆମର ଝିଅର ଭୁଲ, ଆଉ ଇ ଏଜ୍ରେ ତ ସେନ୍ତା ହେସି ନା, ଆଉ ସେ ପିଲାଟା ହିଁ ତାକେ ଏନ୍ତା କରିଦେଲା, ନାଇଁ ତ ସିଏ ଏବେ ବି ତମକେ ଭଲ ପାଇସି, ଏନ୍ତା ସେନ୍ତା କଥା କହସନ୍, ଆଉ ଯାହା ହେଲା ହେଲା, କିଛି ଅସୁବିଧା ନାହିଁ, ଆଉ ତମେ ମ୍ୟାରେଜ୍ କର, ଏତାର ଲାଗି ପ୍ରସ୍ତାବ ମନେ ଆସୁଛେ, ଆଉ ଇ ବି ମ୍ୟାରେଜ୍ କରିଦେବା ଆଉ କିଛି ଦିନ ଭିତରେ, କିଛି ମାସ କିଛି ବର୍ଷ ଭିତରେ। ବାକି ସେ ଟାଇମ୍ର କଣ୍ଡିସନ୍ ଏନ୍ତା ଥିସି କି ଗଭର୍ଣ୍ଣମେଣ୍ଟ ଜବ୍ କହିଲେ ଝିଅ ଘରେ ପାଗଲ ହେଇଯାଉଛନ୍, ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ମ୍ୟାରେଜ୍ କରିଦେବି ବୋଲିକିନା। ସମସ୍ତଙ୍କର ମନରେ ଇଚ୍ଛା ଥିସି କି ଆମ ଝିଅ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ଲୋକ ଘରକେ ଯାଉ। ତ କହିସନ୍ କି ବର୍ଷା ତ ବହୁତ ହେଉଛେ, ତମେ ଘରକେ ଫେରି ନେଇ ପାର, ଆଉ ତମର ମାମୁଁ ଘରକେ ଯାଇକିନା ରହିବା ଜାଗାରେ, ଆମ ଘରେ ହିଁ ଆଜି ରହିଯାଉ। ଆଉ ସୁମନ୍ତ ଭାଇଙ୍କର ବି ବଡ଼ ହେଇଥିସନ୍ ନା, ଏଜ୍ ହେଇଥିସି ନା, ତ ଅନକମ୍ଫର୍ଟେବୁଲ ଟିକେ ଫିଲ୍ କରସନ୍। ବାକି ବର୍ଷା ହେଉଥିସି, ତାଙ୍କ ଘରେ ସକାଳେ ଖାନା ଖାଇଦେସନ୍, ଆଉ ହେମାଙ୍ଗିନୀ ଭଉଣୀ ସାଙ୍ଗେ କଥାବାର୍ତ୍ତା ହେସନ୍, ଯାହା ବି ହେସି ଡିସ୍କସନ୍ କରସନ୍, ଆଉ ତାଙ୍କ ଘରେ ନର୍ମାଲି ଲଞ୍ଚ କରସନ୍, ଆଉ ସନ୍ଧ୍ୟା ଟାଇମ୍ରେ ବାହାରସନ୍। ସନ୍ଧ୍ୟା ଟାଇମ୍ରେ ବାହାରିଲା ବେଲେ ବି ଟିଫିନ୍ ଫିଫିନ୍ କରେଇକିନା ଏକା ସୁମନ୍ତ ଭାଇକେ ହେମାଙ୍ଗିନୀ ଭଉଣୀ ଆଉ ତାଙ୍କର ମା ପଠେଇସନ୍, ଆଉ କହେସନ୍ ଯାହା ହେଲା ହେଲା, କିଛି ଅସୁବିଧା ନାଇଁ ନା, ଯଦି ଭାଗ୍ୟରେ ଅଛେ ବେଲେ ତ ତମର ଦୁଇ ଲୋକର ମ୍ୟାରେଜ୍ ହେଇପାରିଥିତା, ଆଉ ମେ ବି ଭଗବାନ ନେଇ ଚାହିଁବାର ଭାଗ୍ୟରେ ନେଇ ନା, ଆଉ ମ୍ୟାରେଜ୍ ନେଇ ହେଇପାରେ। ଆଉ କେନ୍ ଟୁ କେନ୍ର ପ୍ରସ୍ତାବ ତମମାନେ ଆସିଛେ କି ଦେଖୁଁ, ତାର ଫଟୋ ଫୁଟା ଟିକେ ଦେଖା, ଆଉ ଏନ୍ତା ସେନ୍ତା କହିକିନା ସେ ଝିଅର ଫଟୋ ଫୁଟା ଦେଖିକିନା ତାର ବିଷୟରେ ପୁରା ଡିଟେଲ୍ସ ଜାଣସନ୍ ହେମାଙ୍ଗିନୀ ଭଉଣୀ ଆଉ ତାଙ୍କର ମା। ଆଉ ସୁମନ୍ତ ଭାଇ କହିଦେସନ୍, ହଉ ସୁମନ୍ତ, ଆଉ ଅଲ୍ ଦ ବେଷ୍ଟ ତମ ଲାଇଫ୍ ଲାଗି, ଆଉ ତମେ ଯାଅ। ସୁମନ୍ତ ଭାଇ ଯାହା ସାଙ୍ଗେ ମ୍ୟାରେଜ୍ କରବାର ଥିସି, ତାଙ୍କର ନାଁ ଥିସି ସୁନିତା। ଆଉ ସେଦିନ କ୍ୟା ଫିର୍ ତାର କିଛି ଦିନ ପରେ ତାଙ୍କ ଘରେ ସୁନିତା ଭଉଣୀ ଘରକେ ଦେଖି ଯିବାର ଥିସି। ସେମାନେ ଆଗରୁ ଏକା ଫଟୋ ଫଟୋ ଦେଖିସାରିଥିସନ୍ ନା, କାଣା କେନ୍ତା ଦିଶସନ୍ ସେମାନେ ଫଟୋରେ ଯାହା ଜାଣିଥିସନ୍ ସେତ୍କି ଖାଲି। ଆଉ ସେମାନେ କିଛି ଦିନ ପରେ ତାଙ୍କ ଘରକେ ସବୁ ମିଳିମିଶିକିନା ଦେଖି ଯିବାର ଥିସି। ତ ଦେଖିଗଲା ଘରେ ଭିତରେ ଦିନ ବି ସୁନିତା ଭଉଣୀ ଘରେ ବଢ଼ିଆ ପ୍ରିପେରେସନ୍ ହେଇଥିସନ୍, ଆଉ ବଢ଼ିଆ ରେଡ଼ି ରୁଡ଼ା ହେଇକିନା ସୁନିତା ଭଉଣୀ ବି ଦେଖ୍ବା ଲାଗି ବଢ଼ିଆ ଥିସନ୍, ଆଉ ବେଶୀ ଗୋରା ନାହିଁ, ବେଶୀ କଲା ନାହିଁ, ମୁହଁରେ ବି ବେଶୀ ଦାଗ ଧବା ନାହିଁ, ଗୋଟେ ଭଲ ଲୁକ୍ ଥିସି ସେ ଟାଇମ୍ରେ ହେମନ୍ତ ଭାଇଙ୍କର କହିବାର ଅନୁସାରେ। ତ ସେଦିନ ଯାଇସନ୍, ବାକି ତାଙ୍କର ଏକ୍ସପେକ୍ଟେସନ୍ ଯାହା ଥିସି ଟିକେ ମ୍ୟାଚ୍ ନେଇ କରେ, ଅଲରେଡ଼ି ପସନ୍ଦ ପସନ୍ଦ ସରିଯାଇଥିସି ରେ, ଫଟୋରେ ଦେଖାଦୁଖି ହେଇକିନା ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଜାଣିକିନା ପସନ୍ଦ ସରିଯାଇଥିସି। ବାକି ଯେତେବେଳେ ରିଅଲରେ ଦେଖସନ୍, ଦେଖସନ୍ କି ତାଙ୍କର ମୁହଁରେ ବହୁତ ସାରା ବ୍ଲାକ୍ ବ୍ଲାକ୍ ହେଇକି କାଣାମାନେ ବାହାରିଛେ, ଆଉ ତାଙ୍କର ହାତ ଏଲ୍ବୋରୁ ପାପୁଲି ତକ୍ ବହୁତ ସାରା ହ୍ୟାଣ୍ଡ ସାରାରେ ପିମ୍ପଲ୍ସ ହେଇଯାଇଛେ। ତାଙ୍କର ଫ୍ୟାମିଲି ମେମ୍ବର କହସନ୍ ବି କି ଏଇଟା କାଣା ହେଲା ଯେ ଆଜି ସକାଳ ସକାଳ ବାହାରିଗଲା, ମେ ବି କାଲି ରାତିରେ କାଣା ଖାଇଦେଲା, କି ମଶାମୁଶି ଚାବ୍ଲା, କି ହାତେ କାଣା କିରା ଫିରା ଆସିକିନା ରଙ୍ଗିଗଲା, ବାକି ଏନ୍ତା ନେଇ ହେଇଥାଇ, ଆଉ ଏବେ ଏକା ଏନ୍ତା ହେଇଯାଇଛେ। ତ ଆଗରୁ ଯେନ୍ତା ଦିଶସନ୍ ସୁନିତା ଭଉଣୀ, ଆଜ୍ କମ୍ପାରେଟିଭ୍ଲି ସେଦିନ ଟିକେ ବହୁତ ଅସୁନ୍ଦର ଦେଖାଯାଇସନ୍। ତାପରେ ଇମାନେ ବି ଭାବସନ୍ କି ଫଟୋରେ ତ ଭଲ ଦେଖା ହଉଥିଲେ, ଆଉ ସେ ଟାଇମ୍ରେ ଏତେ ବି ଫଟୋସପ୍ ଫଟୋସପ୍ ଏତେ ୟୁଜ୍ ନେଇ ହଉଥାଏ ଯେ ଆଜିକାଲି ଆପଣଙ୍କର V6 12, ତାପରେ କ୍ୟାଣ୍ଡି କ୍ୟାମେରା ବଗେରା ଆସିଗଲା, ତ ବହୁତ ଗୋରା ଫୋରା କରିକିନା ସବୁ ସ୍ପଟ୍ ବ୍ଲେମିସେସ୍କେ ରିମୁଭ୍ କରିଦେଉଛନ୍, ବାକି ସେ ଟାଇମ୍ରେ ଏତେ କିଛି ନେଇ କରା ହଉଥାଏ।
ତ ସୁମନ୍ତ ଭାଇ ବି ଭାବସନ୍ କି ହଁ ଭଲ ତ ଥିଲେ, କାଣା ହେଲା, ମେ ବି ମୁହଁରେ କାଣା କାଣା ହେଇଯାଇଥିବା, ହାତରେ କାଣା ପଣା, ହେନ୍ତା କିରା ଫିରା କାଣା ହେନ୍ତା ଇଟା ହେଇଯାଇଥିବା, ତ ହେନ୍ତା ହେଇଯାଇଛେ। କଥାବାର୍ତ୍ତା ନର୍ମାଲ ହେଇକିନା ଯାଏସନ୍ ଆଉ ଘରକେ ପଲେଇସନ୍। ଫିର୍ ବି ତାଙ୍କର ମାଆର ଟିକେ ମନ ନେଇ ବୁଝେ, ଏନ୍ତା ଦିଶୁଛେ ଏନ୍ତା ନେଇ, ତ ଆଉ କିଛି ଦିନ ପରେ ଆଉ ଥରେ ଦେଖିଯିମା। ସୁମନ୍ତ ଭାଇ କହେସନ୍ ଏବେ ତ ଦେଖିକିନା ଆସିଛୁ, ଆଉ ଥରେ ଦେଖିଗଲେ ତାଙ୍କର ଫ୍ୟାମିଲି ମେମ୍ବର୍ସ କାଣା ଭାବେ କାଣା ନେଇ, ହେନ୍ତା ଡିସ୍କସନ୍ ହେଇଗଲା ପରେ ଆଉ ଥରେ ଗୋଟେ ଦିନ ପ୍ଲାନ୍ କରସନ୍ ଦେଖିଯିବା ଲାଗି। ଆଉ ଥରେ ଦେଖି ଯାଇସନ୍, ତାଙ୍କର ମୁହଁରେ ନିମ୍ ପତ୍ର ଫତ୍ର ହାତରେ ଲଗା ହେଇକିନା ବହୁତ ସାରା ଜିନିଷ କରା ହଉଥିସି, ବାକି ଜିନିଷଟା କାଣା ହେସି, କମୁଥିସି ବଢ଼ିଯାଉଥିସି, କମୁଥିସି ବଢ଼ିଯାଉଥିସି। ଏତିକି ବର୍ଷ ଭିତରେ ଯେନ୍ ଜିନିଷ କେବେ ନେଇ ହେଇଥାଇ, ହଠାତ୍ କେନ୍ତା କିନା ସେ ଜିନିଷ ହେଲା। ସୁନିତା ଭଉଣୀ ଘରେ ବି ଚିନ୍ତାରେ ପଡ଼ିଯାଏସନ୍ କାଣା କରାହବା କାଣା ନାଇଁ। ଏନ୍ତା ବିତି ଯାଇସି 15-20 ଦିନ। ଦିନ ବିତୁ ବିତୁ ସୁମନ୍ତ ଭାଇଙ୍କର ଫ୍ୟାମିଲି ମେମ୍ବର୍ସ ଭାବସନ୍ କି କାଣା କର୍ମା, କାଣା କିଛି ଆଇଡ଼ିଆ ତାଙ୍କର ମୁଡ଼୍ରେ ନେଇ ଆସୁଥାଏ। ଅଲରେଡ଼ି କଥାବାର୍ତ୍ତା ହେଇଯାଇଛୁ ନା, ଆଉ ଏଇ ଟାଇମ୍ରେ ଝିଅର ଦେହ ଖରାପ ଅଛି, ଆଉ ସେ ଟାଇମ୍ରେ ପ୍ରସ୍ତାବ ମନା କରିବାଟା ଠିକ୍ ନାଇଁ ହୁଏ, କିଛି ଦିନ ୱେଟ୍ କରୁ କହିସନ୍। ଏ ଟାଇମ୍ରେ କାଣା ହେସି, ହେମାଙ୍ଗିନୀ ଭଉଣୀ ଆର୍ ଥରେ ସୁମନ୍ତ ଭାଇ ସାଙ୍ଗେ ସମ୍ପର୍କ ସ୍ଥାପନ କରିବା ଲାଗି ଚେଷ୍ଟା କରସନ୍, କଥାବାର୍ତ୍ତା ବଢ଼୍ସି, ଆଉ ସୁମନ୍ତ ଭାଇ ସେୟାର କରସନ୍ ଏସବୁ କଥା ହେମାଙ୍ଗିନୀ ଭଉଣୀ ସାଙ୍ଗେ। ଏନ୍ତା ହେଇ ହେଇ ପାଖାପାଖି ଯେତେବେଳେ ମାସେ ବିତି ଯାଇସି, କାଣା ହେସି କାଣା ନାଇଁ, ଆଉ ଥରେ ସୁମନ୍ତ ଭାଇକେ ହେମାଙ୍ଗିନୀ ଉପରେ ଇଣ୍ଟରେଷ୍ଟ ଆସିଯାଇସି, ୟା ଫିର୍ କାଣା ହେସି, ସେମାନେ ତାକେ ମ୍ୟାରେଜ୍ କରିବା ଲାଗି ଇଚ୍ଛା କରସନ୍। ଘରେ କାଣା କହିବି କେନ୍ତା କିନା କହିବି କିଛି ବୁଝିବି ନେଇ ପାରୁଥନ୍। ହେମାଙ୍ଗିନୀ ଭଉଣୀ ସେ ଟାଇମ୍ରେ ସେମାନଙ୍କେ ଆଇଡ଼ିଆ ଟିପ୍ସ ଟ୍ରିକ୍ସ ଦେଉଛନ୍, କେନ୍ତା କିନା କହିବେ କାଣା କହିବେ, ଫାଇନାଲି କହିଦେସନ୍ ଘରେ କାଣା କରାହବା କାଣା ନେଇ, ଆଉ ହେମାଙ୍ଗିନୀ ସାଙ୍ଗେ ମ୍ୟାରେଜ୍ କରିବାର ଅଛେ, ଏନ୍ତା ସେନ୍ତା କଥା। ତ ଘରର ଲୋକ କହିସନ୍ କି ହେମାଙ୍ଗିନୀର ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଟିକେ ଭଲ ନେଇ, ସେ ତାର ବାପା ନେଇ ନା, ତାର ମାଆର ଟିକେ ଅସୁବିଧା ଅଛେ, ଏନ୍ତାଟା ସେନ୍ତାଟା, ଆଉ ତାଙ୍କର ମା ଏନ୍ତାଟା ସେନ୍ତାଟା କାଣା କହିସନ୍, ଏଇଟା ଆପଣ ଷ୍ଟୋରି ଲାଷ୍ଟରେ ଜାଣିପାରିବେ କାଣା ଆକ୍ଚୁଆଲି ହେଇଛେ। ଫେର୍ ହେମାଙ୍ଗିନୀ ଭଉଣୀ ସାଙ୍ଗେ ବହୁତ କଷ୍ଟରେ ଝଗଡ଼ା ଫଗଡ଼ା ଲାଗିକିନା ବି ମ୍ୟାରେଜ୍ କରିଦେସନ୍। ମ୍ୟାରେଜ୍ ଫାଇନାଲି ଯାଇସି, କିଛି ମାସ ଯାଇସି, ଆଉ ଫାଇନାଲି ହେମାଙ୍ଗିନୀ ଭଉଣୀ ଆସିଯାଏସନ୍ ସୁମନ୍ତ ଭାଇ ଘରକେ। ସୁମନ୍ତ ଭାଇ ଯାହା ବି ପାଷ୍ଟରେ ହେଇଥିସି, ଅତୀତରେ ଯାହା ବି ଘଟଣା ଘଟିଥିସି, ସବୁକେ ଭୁଲି ଯାଇକିନା ହେମାଙ୍ଗିନୀ ଭଉଣୀକେ ଆକ୍ସେପ୍ଟ କରିଦେଇଥିସନ୍। ଆଉ ହେମନ୍ତ ସୁମନ୍ତ ଭାଇର ଆଉ ଗୋଟେ ବଡ଼ ଭାଇ ବି ଥିସନ୍, ପ୍ରଦୀପ, ପ୍ରଦୀପ ଲହଜାଲ ଭାଇ ଅଲରେଡ଼ି ତାଙ୍କ ଘରେ ଥିସନ୍, ତିନ ଭାଇ ଥିସନ୍, ତାଙ୍କରନୁ ବି ବଡ଼। ହେମନ୍ତ ଭାଇ ହେଉଛନ୍ ଛୋଟ ଭାଇ, ସୁମନ୍ତ ଭାଇ ହେଉଛନ୍ ମଝିଆ ଭାଇ, ଆଉ ପ୍ରଦୀପ ଭାଇ ହେଉଛି ସବୁନୁ ବଡ଼ ଭାଇ। ପ୍ରଦୀପ ଭାଇ ଅଲରେଡ଼ି ଭିଆ ହେଇକିନା ଘରେ ଥିସନ୍। ତ ଏନ୍ତା ସବୁକିଛି ଘଟଣା ଘଟିକିନା ଲାଷ୍ଟରେ ହେମାଙ୍ଗିନୀ ଭଉଣୀ ଆଉ ସୁମନ୍ତ ଭାଇଙ୍କର ମ୍ୟାରେଜ୍ ହେଇଯାଇସି। ଅଲରେଡ଼ି ଯେନ୍ତା କହିଥିଲି, ପ୍ରଦୀପ ଭାଇ ଅଲରେଡ଼ି ମ୍ୟାରେଜ୍ ହେଇଥିସନ୍ ନା, ଆଉ ପ୍ରଦୀପ ଭାଇଙ୍କର ଯିଏ ୱାଇଫ୍ ଥିସନ୍, ତାଙ୍କର କଥା ସବୁ ବହୁତ ମାନୁଥିସନ୍, ଆଉ ହେମନ୍ତ ଭାଇଙ୍କର କହିବାର ହିସାବରେ ସେମାନେ ଏବେ ବି ବହୁତ ଭଲଟା, ଆଉ ସବକର ଘରର ଖିଆଲ ରଖୁଥିସନ୍, ଆଉ ତାଙ୍କର ବି ଆରେଞ୍ଜ ମ୍ୟାରେଜ୍ ହେଇଥିସି, ଆଉ ସମସ୍ତେ ସେମାନଙ୍କେ ବହୁତ ରେସ୍ପେକ୍ଟ କରୁଛନ୍, ଇଭେନ୍ ସୁମନ୍ତ ଭାଇ ବି ସେମାନଙ୍କେ ବହୁତ ଭଲ କହୁଥିସନ୍। ହେନ୍ତା ଆଏସନ୍ ହେମାଙ୍ଗିନୀ ଭଉଣୀ ଆଉ ଭାବସନ୍ କି ଫାଇନାଲି ବହୁତ କଷ୍ଟରେ ମୋତେ ମ୍ୟାରେଜ୍ କରିଛି ସୁମନ୍ତ, ଆଉ ମୁଁ ଯେତେ ଚେଷ୍ଟା କରିବି ସୁମନ୍ତକେ ଖୁସି ରଖ୍ବା ଲାଗି, ଆଉ ଯାହା ବି ମୋର ଭୁଲ ଆଦତ ସବୁ ଛାଡ଼ିଦେବି। ହେନ୍ତା ହେଇ ହେଇ ଗୋଟେ ଦିନ ରାତି ବହୁତ ହଉଥିସି, ଆଉ ବଲାଙ୍ଗୀରରୁ ଫୋନ୍ ଆଇସି ହେମାଙ୍ଗିନୀ ଭଉଣୀଙ୍କର ମାଆଠାରୁ କି ତାଙ୍କର ମାଆର ଦେହ ବହୁତ ସିରିୟସ୍ ଅଛେ, ଆଉ ଇମିଡ଼ିଏଟ୍ ଆସ୍ବା ଲାଗି କହେସନ୍। ତ ସୁମନ୍ତ ଭାଇ ଆଉ ହେମାଙ୍ଗିନୀ ଭଉଣୀ ଯାଏସନ୍ ସେନ୍କେ, ଆଉ ସୁମନ୍ତ ଭାଇଙ୍କର କିଛି କାମ ଥିସି, ତ ହେମାଙ୍ଗିନୀ ଭଉଣୀକେ ସେନେ ଛାଡ଼ି ଦେଇକିନା ତାଙ୍କ ଘରକେ ପଲେଇ ଆଏସନ୍, ଯେହେତୁ ଗୋଟେ ଦୁଇ ଦିନ ଲାଗି ରହିବାର ଥିସି। ହେନେ ରହୁ ରହୁ ଏକା ତାଙ୍କର ମାଆଙ୍କର ହାଲତ ବହୁତ ସିରିୟସ୍ ଥିସି, ତ ଡେଥ୍ ହେଇଯାଇସି। ତ ହେନୁ ଗୋଟେ ସିକ୍ରେଟ୍ ଜିନିଷ୍ ଜଣା ପଡ଼୍ବାକେ ପଇସି କି ହେନୁ ଏକା କହେସନ୍ ହେମାଙ୍ଗିନୀ ଭଉଣୀଙ୍କର ମା କି ଏ ଯେନ୍ କଲା ଯାଦୁ ତନ୍ତ୍ରମନ୍ତ୍ର କରିକିନା ମୁଇଁ ତାନ୍ତ୍ରିକ ଫାନ୍ତ୍ରିକ ବିଭିନ୍ନ ପୂଜାପାଠ କରିକିନା ସୁନିତାର ଦେହ ଖରାପ କଲି, ଆଉ ଯେନ୍ ଆମେ ଘରକେ ଡାକିକିନା ତାକେ ଖାନା ଖୁଏଇକିନା ସୁମନ୍ତକେ ତୋର ସାଙ୍ଗେ ମ୍ୟାରେଜ୍ କରିବା ଲାଗି ଠିକ୍ କଲୁ, ଏଇଟା ମାନେ ତନ୍ତ୍ରମନ୍ତ୍ର ବଦଳରେ ମୁଇଁ ହେଇଛେ। ଆଉ ଦୁନିଆରେ ଗୋଟେ ଜିନିଷ୍ ଅଛି କି କାଲା ଯାଦୁ ବ୍ଲାକ୍ ମ୍ୟାଜିକ୍ରେ ଆମକେ ଯେତେ ଜିନିଷ୍ ମିଲ୍ସି, କାଲା ଯାଦୁ ବ୍ଲାକ୍ ମ୍ୟାଜିକ୍ ଆମର୍ନୁ ତାର୍ନୁ ଅଧିକା ଜିନିଷ୍ ଛଡ଼େଇ ନେସି, ହେଥିର୍ ଲାଗି ଏସବୁ ଜିନିଷ୍ରେ କେବେ ପଡ଼୍ବା କଥା ନେଇ। ସେ ବହୁତ ସାରା ତାନ୍ତ୍ରିକମାନେ ବି କହେସନ୍ କି କାଲା ଯାଦୁ ବ୍ଲାକ୍ ମ୍ୟାଜିକ୍ ବହୁତ କିଛି ଗୋଟେ ମଣିଷ୍କେ ଦେଇପାର୍ବା, ବାକି ତାର୍ନୁ ଡବଲ୍ ଟ୍ରିପଲ୍ ଜିନିଷ୍ ତାର୍ନୁ ନେଇଯାଇପାର୍ବା। ଆଉ ରିଜଲ୍ଟ ବେସିସ୍ରେ ତାଙ୍କର ମାଆଙ୍କର ଦେହ ବହୁତ ଖରାପ ହେଇଯାଇସି, ଆଉ ସେମାନେ
ମୃତ୍ୟୁବରଣ କରସନ୍ କିଛି ଦିନ ପରେ। ଆଉ ହେମାଙ୍ଗିନୀ ଭଉଣୀକେ କିଛି ଜିନିଷ କହିଥିସନ୍, କିଛି ପୂଜାପାଠ କରବା ଜିନିଷ ଦିଥିସନ୍, ଆଉ କହିସନ୍ କି ଯେତେ ଅସୁବିଧା ହେଲେ ବି ଏସବୁ କେବେ ନେଇ କରବୁ, ଯଦି ତୁଇ ବହୁତ ଦିନ ବଞ୍ଚିବାକେ ଚାହୁଁଛୁ ଆଉ ସୁରୁଖୁରୁରେ ଜୀବନଯାପନ କରବାକେ ଚାହୁଁଛୁ। ହେମାଙ୍ଗିନୀ ଭଉଣୀ ବି ସୁଧୁରି ଯାଇଥିସନ୍ ନା, ଆଉ ସୁମନ୍ତ ଭାଇ ସାଙ୍ଗେ ଭଲସେ ତାଙ୍କର ଘରେ ଫ୍ୟାମିଲିରେ ଖାପ ଖୁଆଇକିନା ଚଲବା ଲାଗି ଚେଷ୍ଟା କରୁଥିସନ୍। ଆଉ ତାଙ୍କର ମାଆଙ୍କ ଡେଥ୍ ହେଇଯାଇଥିସି, କିଛି ଦିନ ଡିପ୍ରେସ୍ ରହିସନ୍, ତାପରେ ଆଉ ଥରେ ଆଜ୍ ନର୍ମାଲ ଲାଇଫ ତାଙ୍କ ଘରେ ସବୁ ବହୁତ ସୁରୁଖୁରୁରେ ଚାଲୁଥିସି। ତ ହେମାଙ୍ଗିନୀ ଭଉଣୀ ହେଉଛି ଘରର ଛୋଟ ବୋହୂ, ଆଉ ପ୍ରଦୀପ ଭାଇଙ୍କର ୱାଇଫ୍ ହେଉଛି ଘରର ବଡ଼ ବୋହୂ। ତ ଯେତେ ହେଲେ ବି ସବୁ ଘରେ ଏନ୍ତା ହେସି କି ଟିକେ ଟିକେ ବଡ଼ ବୋହୂର କଥା ମାନବାକେ ପଡ଼ସି, ଛୋଟ ବୋହୂ ମାନକେ ଟିକେ ଅଧିକ କାମ କରବାକେ ପଡ଼ସି। ଇଭେନ୍ ଏବେ ବି ଟିକେ ଟିକେ, ସେଟା ତ ସେ ଟାଇମ୍ର କଥା, ବହୁତ ବର୍ଷ ତଳର କଥା। ତ କିଛିଟା ପର୍ସନାଲ ପ୍ରୋବ୍ଲେମ ତାଙ୍କର ଘରେ ହେସି ହେମନ୍ତ ଭାଇଙ୍କର କହିବାର ହିସାବରେ, ସେଟା ସେ ଡେସ୍କ୍ରାଇବ୍ ନେଇ କରିନା। କିଛିଟା ଏନ୍ତା ପର୍ସନାଲ ପ୍ରୋବ୍ଲେମ ହେସି, ସୁମନ୍ତ ଭାଇଙ୍କର ମା ତାଙ୍କର ସାଙ୍ଗେ ଟିକେ ଚିଡ଼ଚିଡ଼ ହେସନ୍, ତାଙ୍କର ବାପା ତାଙ୍କର ସାଙ୍ଗେ ଟିକେ ଚିଡ଼ଚିଡ଼ ହେସନ୍, କାହିଁକି ହେମାଙ୍ଗିନୀ ଭଉଣୀଙ୍କର ଟିକେ ଖରାପ ଗୁଣ୍ଠିସି, ଟିକେ ଅଲସୁଆ ଥିସନ୍, ଟିକେ ଏନ୍ତା ସେନ୍ତା ହେସନ୍, ଜବାବ ଦେଇଦେଉଥିସନ୍। ତ କିଛିଟା ଜିନିଷ ଏନ୍ତା ହେସି କି ଯାହାଫଳରେ ଟିକେ ଝଗଡ଼ା ହେଇଯାଇସି, ସବେ ପ୍ରଦୀପ ଭଉଣୀର ୱାଇଫ୍କେ ତାରିଫ କରୁସନ୍, ସେମାନଙ୍କେ ଭଲ ନେଇ କହୁଥନ୍, ଆଉ ସେମାନେ ସେ ଘରେ ନିଜର ଆଡ଼ା ବନେଇବା ଲାଗି, ନିଜର ଜାଗା ବନେଇ ରଖବା ଲାଗି, ସେମାନଙ୍କେ ସବେ ଭଲ କହିବା ଲାଗି ଦିନେ ରାତିନେ ଭାବସନ୍ କି ମୋର ମା ମୋକେ ଯେନ୍ଟା କାଲା ଯାଦୁ ଶିଖେଇଛି ମୁଇଁ ଟ୍ରାଏ କରି ଦେଖ୍ସି, ଆଉ ଯେତେବେଲେ ମୋକେ ସବୁ ଭଲ ବୋଲବେ, ସବକେ ବଶୀକରଣ କରିବି, ସବକେ ବଡ଼ ବୋହୂ ବି ମୋକେ ଭଲ ବୋଲବା, ଶାଶୁ ମା ଆଉ ଶ୍ୱଶୁର ସମସ୍ତେ ମୋତେ ଭଲ ବୋଲବେ, ଆଉ ବଡ଼ ବୋହୂକେ ସବେ ଖରାପ ବୋଲବେ, ଏଇ ଗୋଟେ କାମ କରସି। ଆଉ କେବେ ବ୍ଲାକ୍ ମ୍ୟୁଜିକର ଇସ୍ତେମାଲ ନେଇ କରେ, ଭାବିକିନା କରବା ଲାଗି ଚେଷ୍ଟା କରସନ୍। ବାକି ବହୁତ ବଡ଼ ଘର ବି ନେଇଥାଏ ଯେ ଅଲଗା ଗୋଟେ ରୁମ୍ରେ କରିପାରିବେ, ଛୋଟ ଛୋଟ ଘର ଥିସି, ଏବେ ନୋ ଡାଉଟ୍ ଭଲ ଘର ବୋଲିକିନା ବନେଇଲେ ନା ସେମାନେ, ତ ସେମାନଙ୍କେ ଟାଇମ୍ ହିଁ ନେଇ ମିଳୁଥାଏ ଏସବୁ ଜିନିଷ କରବା ଲାଗି, ଘରେ ସବୁବେଳେ ଲୋକ ଫୋକ ଥିସନ୍, ତ ସେମାନେ ଭାବୁଛନ୍ ଖାଲି କେନ୍ତାକିନା କରିବି, ଆଉ ଏ ପ୍ରଦୀପ ଭାଇର ୱାଇଫ୍ରୁ ଛୁଟକାରା ମିଳିବା, ଆର୍ ମୋ ଶାଶୁ ଶ୍ୱଶୁରର ହୁରାରୁ ଛୁଟକାରା ମିଳିବା। ଡେଲି ତାଙ୍କର ଭୁଲ ଲାଗି ଏକା ସେମାନେ ହୁରା ଶୁଣୁଥିସନ୍, ବାକି ସେମାନେ ନେଇ ଚାହୁଁଥନ୍ କି ମୋର ଭୁଲ ସୁଧାରିବି ଆଉ ସବକର ସାମ୍ନାରେ ଭଲ ହେବି। ସେମାନେ ଫାଇନାଲି ସେ ବ୍ଲାକ୍ ମ୍ୟାଜିକ କାଲା ଯାଦୁ ତନ୍ତ୍ରମନ୍ତ୍ରର ସାହାଯ୍ୟ ନେବା ଲାଗି ଚେଷ୍ଟା କରୁଥିସନ୍। ଆଟ୍ ଦ ଏଣ୍ଡ ବହୁତ କଷ୍ଟେ ଟାଇମ୍ ବାହାର କରିକିନା କାଲା ଯାଦୁ ମନ୍ତ୍ରଫନ୍ତ୍ର କରସନ୍ ସବକର ଖାନାରେ, ସେ ଲେମ୍ବୁ ମରିଚ ଗୁଣ କାଣା ମାନେ ହେମନ୍ତ ଭାଇଙ୍କର କହିବାର ହିସାବରେ ମିଲାବଟ କରିକିନା ସବକେ ଖୁଆଇସନ୍। ସବକେ ଖୁଆଇଲା ପରେ କାଣା ହେସି କି ତାଙ୍କର ଶାଶୁକେ ମୁଡ଼ ମୁଡ଼ା ଦୁଖସି, ଗୋଡ଼ ହାତ ଅଣ୍ଟା ଫଣ୍ଟା ବହୁତ ପେନ୍ ହେସି, ଆଉ ସେମାନେ ଏକା କହିସନ୍ କି ସୁମନ୍ତକେ ମୋର ମାଆ ବହୁତ ପୂଜାପାଠ କରୁଥିଲେ ଆଉ ମୋକେ ବହୁତ ପୂଜାପାଠ ଆଇସି, ଏଇଟା ମାନେ ମୁଇଁ ଛଡ଼େଇ ଦେଇପାରିବି। ହେନ୍ତାକିନା ସେମାନେ ଏକା ଘରେ ବିଭିନ୍ନ ପ୍ରକାର ରୋଗ, ମୁଡ଼ ଦୁଃଖା, ଆଖି ଦୁଃଖା, ପିମ୍ପଲ୍ସ ପିମ୍ପଲ୍ସ ଟାଇପ୍ର, ମାନେ ପିମ୍ପଲ୍ସ ତ ନାଇଁ, ହେନ୍ତା ସ୍କିନ୍ ଡିଜିଜ୍ ଟାଇପ୍ର କ୍ରିଏଟ୍ କରିକିନା ଆର୍ ଥରେ ତାକେ ଛଡ଼ଉଥିସନ୍। 2020ରେ ଏଇଟା ମାନେ ବିଲିଭ କରବାଟା ମୁସ୍କିଲ ହେ, ବାକି ବହୁତ ଜଣ ଲୋକ ମାନସନ୍, ବହୁତ ସାରା ଷ୍ଟୋରି ଆଇସି, ଯଦି କିଛି ତ ସତ୍ୟତା ଥିବା ସେଥିଲାଗି ବହୁତ ସାରା ଷ୍ଟୋରି ଆଇସି। ଆମର ଷ୍ଟୋରି ବୋଲିକିନା ନାଇଁ, ଅଲ୍ ଓଭର ଇଣ୍ଡିଆ, ଅଲ୍ ଓଭର ୱାର୍ଲ୍ଡରେ ଏନ୍ତା ବ୍ଲାକ୍ ମ୍ୟୁଜିକ୍ ଉପରେ ବହୁତ ସାରା କେସେସ୍ ଶୁଣବା ଲାଗି ମିଲ୍ସି। ହେନ୍ତା ହେଇଯାଉଛି, ସେମାନେ ଆଉ ଥରେ ସେମାନଙ୍କେ ଠିକ୍ କରିଦେଉଛନ୍, ଏନ୍ତା ହେଇକିନା ସବେ ହେମାଙ୍ଗିନୀ ଭଉଣୀକେ ପ୍ରଶଂସା କରବାକେ ଲାଗସନ୍ କି ପୂଜାପାଠରେ ଏତେ ମନ, ତାର୍ ବେଲେ କଣ୍ଠରେ ତାର୍ ପାଖେ ଭଗବାନ ଅଛନ୍, ବହୁତ ଭକ୍ତିଭାବ ଝିଅଟେ ବୋଲିକିନା ବହୁତ ପ୍ରଶଂସା କରସନ୍। ଆଉ ସୁମନ୍ତ ଭାଇ ବି ସେମାନଙ୍କୁ ପ୍ରଶଂସା କରସନ୍। ବାକି ପ୍ରଦୀପ ଭାଇର ୱାଇଫ୍କେ କିଛି ନା କିଛି ଡାଉଟ୍ ଲାଗୁଥାଏ, ଆଗରୁ ତ ଏନ୍ତା କିଛି ନେଇ ହଉଥାଏ, ଏବେ ଇ ଆସଲାକେ ଏନ୍ତା କାଁଜି ହଉଛେ, ଆଉ କେବେ ବି ପୂଜା ରୁମ୍କେ ନେଇ ଯାଉଥନ୍ ସେ ଭଉଣୀ ପୂଜାପାଠ କରବା ଲାଗି, ଆଉ ତାଙ୍କର ସବୁ ଅଲଗା ଅଲଗା ଉଲ୍ଟା ପୁଲ୍ଟା ଟାଇପ୍ର ପୂଜା। ତ ସବୁ ଲେଡ଼ିଜ୍ ମାନେ ଟିକେ ତନ୍ତ୍ରମନ୍ତ୍ର କାଲା ଯାଦୁ କାଣା ଏସବୁ ଜାଣିଛନ୍, କିଛି କିଛି ସିମ୍ପଟମ୍ ଜାଣିଥିସନ୍ ନା ଶୁଣିକିନା, ତ ସେମାନେ ଆଉ ଶାଶୁ କଥା ହେସନ୍ ଯେ କି ଆଉ ଶାଶୁ ମା ଇ ଏକା ହେନ୍ତା କରୁଛେ, ଇ ଏକା ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛେ, ଇ ଏକା ଠିକ୍ କରୁଛେ, ଆଉ ତାଙ୍କର ମା ବି ତନ୍ତ୍ରମନ୍ତ୍ର ବାଲା ବୋଲିକିନା ସବେ ଜାଣିଥିସନ୍ ନା, ହେଥିଲାଗି ମ୍ୟାରେଜ୍ ଲାଗି ହଁ ନେଇ କହୁଥନ୍। ତାପରେ ଡାଉଟ୍ କରସନ୍ କି ଇ ଏକା ହେନ୍ତା କରୁଛେ କି ଇ କାଣା କରୁଛେ, ଆଉ ଟ୍ରାଏ କରସନ୍ କି ଦେଖ୍ବା ଲାଗି ସତେଇ କରୁଛି କିଟା ଆମକେ ଅସଲିରେ ଏନ୍ତା ରୋଗ ଫୋଗ ହେଉଛି। ତାପରେ କାର୍ ପାଖେ ଟାଇମ୍ ନେଇ ହଉଥାଏ ସତ୍ କାଣା ଜାନ୍ବା ଲାଗି, ଏନ୍ତା ସମୟ ବିତି ବିତି ଘରେ ଗୋଟେ ଅଶୁଭ ଘଟଣା ସବୁ ଘଟି ଚାଲୁଥାଏ, ଆଉ ସବୁ ଅଶୁଭ ଘଟଣାକେ ଠିକ୍ କରୁଥାଉନ୍ ହେମାଙ୍ଗିନୀ ଭଉଣୀ।
ଏନ୍ତା ଘରେ ଯାତ୍ରା ଦେଖି ଦେଖି ବହୁତ ସାରା ଜିନିଷ ହେଲା, ବହୁତ ସାରା ଘରେ ଅଘଟଣ ଘଟିଲା। କାହାକେ ଭୂତ ମନେ ଦିଶୁଥିଲେ, କାହାର ବେଡ଼୍ ତଲେ ଭୂତ ରହୁଥିଲେ, କାହାକେ ରାତିରେ ବାଦୁଡ଼ି ଫାଦୁଡ଼ି ସାପ କୁକୁରର ସ୍ୱପ୍ନ ହେଇକିନା ସେମାନଙ୍କେ ମାରିଦେଲା ଭଳିଆ ଆଟାକିଂ ସ୍ୱପ୍ନ ମାନେ ହଉଥିଲା। ଘରେ ବିଭିନ୍ନ ଅସାଧାରଣ ଜିନିଷ ଘଟୁଥିଲା। ଲାଷ୍ଟରେ କାଣା ହେସି, ଆଉ ଏନ୍ତା ବି ହେସି କି ତାଙ୍କର ଭାଉଜ ପ୍ରଦୀପ ଭାଇର ୱାଇଫ ଆଉ ହେମାଙ୍ଗିନୀ ଭଉଣୀର ଝଗଡ଼ା ବି ହେସି, ଫିଜିକାଲ ଫାଇଟ୍ ବି ହେସି। ବହୁତ ସାରା ଜିନିଷ ହେଲା ପରେ ସେମାନେ ଏନ୍ତା ଗୋଟେ ତନ୍ତ୍ର ବିଦ୍ୟା ପ୍ରଦୀପ ଭାଇର ୱାଇଫ ଉପରେ କରିଥନ୍, ଦିନକେ ଦିନ ସୁଖୀ ସୁଖାକିନା ରୋଗ ବ୍ୟାଧି ହେଇକିନା ମର୍ବା କଣ୍ଡିସନ ହେଇଯାଇଥିଲା ତାଙ୍କର ଉପରେ। ତାପରେ କାଣା ହଉଛେ କାଣା ନେଇ ହସ୍ପିଟାଲ ଫସ୍ପିଟାଲ ନେଇକିନା ବିଭିନ୍ନ ଜିନିଷ କଲା ପରେ ତାଙ୍କର ପଡ଼ୋଶୀ କହିସନ୍ କି ଥରେ ତନ୍ତ୍ର ମନ୍ତ୍ରର ସାହାରା ନିଅ ଆଉ ଦେଖ ମେ ବି ଏନ୍ତା କିଛି ହେଇଥିବା। ଆଉ ଅଲରେଡ଼ି ଡାଉଟ ଥିସିନା ହେମାଙ୍ଗିନୀ ଭଉଣୀ ଉପରେ। ତାପରେ ସେମାନେ ପାତାଲ ଗଙ୍ଗା କି ଖରିଆର ପାଖର କେନ୍ ଜାଗା ଉଠକେ ଯାଇକିନା ଗୋଟେ ବାବାଙ୍କର ହେଲ୍ପ ନେସନ୍, ଆଉ ସେମାନେ ଘରକେ ଆନିକିନା ସବୁ ଜିନିଷ କରିଦେସନ୍। ଆଉ ଯେହେତୁ କହିଥିଲି ସୁମନ୍ତ ଭାଇ ଗୋଟେ ଭଲ ପ୍ରକୃତିର ଲୋକ ସନ୍, ହେମାଙ୍ଗିନୀକେ ବୁଝେଇସନ୍ କି ହଁ ଆମେ ଠକିକିନା କହିଦେସନ୍ ଏନ୍ତାକି ଆମେ ଜାଣିଲୁ ନା ବାବା କହିଲେ ତୁଇ ଏକା ସବୁ କରିଛୁ, ଆଉ ପ୍ଲିଜ୍ ଏସବୁ ଜିନିଷ ଛାଡ଼ିଦେ, ନେହେଲେ ତୋକେ କାଲି ପରଦିନ କା ଡିଭୋର୍ସ ଦେଇଦେବି। ହେମାଙ୍ଗିନୀ ଭଉଣୀ ଛାଡ଼ି ଦେସନ୍ କିଛି ଦିନ ଲାଗି, ଫେର୍ ବର୍ଷେ 2 ବର୍ଷ ଗଲେ ଆଉ ଥରେ ଏନ୍ତା ଜିନିଷ ଷ୍ଟାର୍ଟ କରସନ୍। ହେନ୍ତା କରି କରି ଫାଇନାଲି ଡିଭୋର୍ସ ଦେଇ ଏକା ଦେସନ୍ ହେମାଙ୍ଗିନୀ ଭଉଣୀକେ। ଆଉ ଡିଭୋର୍ସ ଦେଲା ପରେ ବି ଘରେ ବହୁତ ସାରା ଘଟଣା ଅଘଟଣ ଘଟସି, ଆଉ ସେ ହେମାଙ୍ଗିନୀ ଭଉଣୀ ଆଉ ଥରେ କେନ୍ ପିଲା ଗୋଟେକେ ମ୍ୟାରେଜ୍ କରିଦେସନ୍। ଆଉ ତାଙ୍କର ତ ଷ୍ଟୋରି ଇନେ ଏଣ୍ଡ ହେଇଯାଇସି, ବାକି ତାଙ୍କର ଘରେ ବହୁତ ସାରା ଅଘଟଣ ଘଟୁଥିସି। କାହାର ଦେହ ଖରାପ ହେଇଯାଉଥିସି, କାହାକେ ଜ୍ୱର ଆଣୁଥିସି ପୁରା ବର୍ଷ ବର୍ଷ ମାସ ମାସ, କାହାକେ ବାନ୍ତି ରକ୍ତ ବାନ୍ତି ଝାଡ଼ା ବାନ୍ତି ହେଉଥିସି ବିନା କିଛି ଇନଫେକ୍ସନ୍ସ ବିନା କିଛି ପ୍ରୋବ୍ଲେମ୍ରେ। ଆଉ ଲାଷ୍ଟରେ ବହୁତ ସାରା ମନ୍ତ୍ରତନ୍ତ୍ର ପୂଜା ପ୍ରାର୍ଥନା କରିକିନା ତାଙ୍କ ଘରେ ଏବେ ଏବେ ଠିକ୍ ହେଇଛନ୍ କହେସନ୍। ବାକି ଏନ୍ତା ବି ଗାଏ ସମାଜରେ ଏନ୍ତା ଜିନିଷ ଆଗରୁ ହଉଥିଲା, କିଏ ଜାଣିଛି ଏବେ ବି ହଉଥିବା। ଏ ଜିନିଷରୁ ସତର୍କ ରହିବା କଥା, ବଞ୍ଚିକିନା ରହିବା କଥା। ଆଉ ଅନ୍ୟ ଲୋକକେ ମ୍ୟାରେଜ୍ କରିବା ଆଗରୁ ବ୍ୟାକ୍ଗ୍ରାଉଣ୍ଡ ଚେକ୍ ଥରେ କରିବା କଥା, କାହାକି ମ୍ୟାରେଜ୍ କରୁଛ କାଣା ନେଇ। ଷ୍ଟୋରି ବୋଲିକିନା ନେଇ ହେନ୍ତା ବହୁତ ଥର ଆଉ କ୍ରାଇଟେରିଆ କି ମେଜରମେଣ୍ଟ କରିକିନା ମେଜର କରିବାର କଥା, ମ୍ୟାରେଜ୍ କରିବା କଥା। ତ ବହୁତ ଲମ୍ବା ହେଇଗଲା ମେ ବି ଷ୍ଟୋରି। ଆଉ ହେମନ୍ତ ଭାଇ ଆଉ ବି କିଛି ମେସେଜ କରିଥିଲେ, ବାକି ଯଦି ଇନଭାଇଟ୍ କରିଦେଲେ ବହୁତ ଲେଙ୍ଗଦି ହେଇଯିବା। ତ ଆଫ୍ଟର ଅଲ୍ ଥ୍ୟାଙ୍କ ୟୁ ଫର ୱାଚିଂ ଆୱାର ଭିଡ଼ିଓ। ଆଉ ଯଦି ଚ୍ୟାନେଲକେ ସବସ୍କ୍ରାଇବ ନେଇ କରବାର୍ତା ବୋଲେ ପ୍ଲିଜ୍ ସବସ୍କ୍ରାଇବ ଟୁ ଆୱାର ଚ୍ୟାନେଲ। ଥ୍ୟାଙ୍କ ୟୁ ସୋ ମଚ୍ ଫର ୱାଚିଂ।